ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ତେବେ ଏହି ପବିତ୍ର ତିଥିକୁ ଶ୍ରୀପଞ୍ଚମୀ ଅର୍ଥାତ୍ ବସନ୍ତ ପଞ୍ଚମୀ ଭାବେ ପାଳନ କରାଯାଏ। ଶ୍ରୀପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଏଥିସହିତ ବିଶ୍ୱ ବ୍ରହ୍ମାଣ୍ଡନାଥ ଶ୍ରୀଜଗନ୍ନାଥଙ୍କ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ ବୋଲି ଯାହା ସୂଚନା ରହିଛି। ତେବେ ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଆଜି ପୂଜାର୍ଚ୍ଚନା ହେବ ବୋଲି ଯାହା ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଅନଲାଇନ୍ରେ ଯୋଡ଼ିଥାନ୍ତି ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, କିନ୍ତୁ ଏସବୁ ଭିତରେ ଯାହା ସୂଚନା ମଧ୍ୟ ରହିଛି କି ଶ୍ରୀଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯେଉଁ ଯାହା ସୂଚନା ରହିଛି କି ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ ଏବଂ ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଆଜି ପୂଜାର୍ଚ୍ଚନା ହେବ, କିଭଳି ରହିଛି ତାର ସମସ୍ତ ନୀତିକାନ୍ତି? ନିଶ୍ଚିତ ଭାବେ ରିଶ୍ମି, ଯେହେତୁ ଆଜି ପବିତ୍ର ଶ୍ରୀପଞ୍ଚମୀ ତିଥି ରହିଛି, ଏହି ଅବସରରେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥକାଠକୁ ପୂଜାର୍ଚ୍ଚନା କରାଯିବ। ଏଥିପାଇଁ ଆପଣ ଜାଣିଛନ୍ତି ନୟାଗଡ଼ ବନଖଣ୍ଡରୁ ଆସିଥିବା ପ୍ରାଥମିକ ଭାବରେ ଯେଉଁ 39 ଖଣ୍ଡ କାଠ ଆସିଥିଲା, ତା ମଧ୍ୟରୁ 3 ଖଣ୍ଡ 12 ଫୁଟିଆ ଧୌରା କାଠକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇଛି ଏବଂ ଆଜି ସନ୍ଧ୍ୟାରେ ପୂଜାର୍ଚ୍ଚନା କରାଯିବ। ଯଦି ଆମେ ପରମ୍ପରା ଅନୁଯାୟୀ କହିବା, ରାଜପୁରୋହିତ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ସ୍ୱତନ୍ତ୍ର ପୂଜା ମା ସରସ୍ୱତୀଙ୍କ ନିକଟରେ କରିବା ପରେ ରଥଖଳାରେ 3 ଖଣ୍ଡ ଘୌରା କାଠକୁ ମଧ୍ୟ ପୂଜାର୍ଚ୍ଚନା କରିବେ। କିଭଳି ଭାବେ ଚଳିତ ବର୍ଷ ରଥଯାତ୍ରା ସୁରୁଖୁରୁ ହେବ, ସେଥିନେଇ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯିବ। ତେବେ ଆପଣ ଜାଣିଛନ୍ତି ଆସନ୍ତା ରାମନବମୀ ଯେଉଁ ପଡ଼ୁଛି, ସେ ରାମନବମୀ ତିଥିରେ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଆପଣ ଜାଣିଛନ୍ତି, ଯଦି ଆମେ ବିଶ୍ମି 2020ର ରଥଯାତ୍ରା କଥା କହିବା, ତେବେ ଠିକ ରଥଯାତ୍ରା ରଥ କାଠ ମଧ୍ୟ ପବିତ୍ର ଶ୍ରୀପଞ୍ଚମୀ ଅବସରରେ ଅନୁକୂଳ ହୋଇଥିଲା, କିନ୍ତୁ ଯେତେବେଳେ ରଥ ନିର୍ମାଣ ପ୍ରକ୍ରିୟା ଆସିଲା, ଅକ୍ଷୟ ତୃତୀୟା ଯେବେ ଆସିଲା, ସେବେ ରଥ ନିର୍ମାଣ ପ୍ରକ୍ରିୟା କିନ୍ତୁ ଶ୍ରୀମନ୍ଦିର ଭିତରେ କରାଯାଇଥିଲା। ଯେଉଁ ସ୍ନାନ ମଣ୍ଡପ ଏବଂ ଚାହାଣୀ ମଣ୍ଡପର ମଧ୍ୟଭାଗ ଥିଲା, ସେ ମଧ୍ୟଭାଗରେ ରଥ କାଠ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେହେତୁ କରୋନାର ପ୍ରାଦୁର୍ଭାବ ରହିଥିଲା, ସମ୍ପୂର୍ଣ୍ଣ ରୂପେ ୟା ପୂର୍ବ ବର୍ଷ ରଥଯାତ୍ରାକୁ ବାରଣ କରାଯାଇଥିଲା, ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଯେହେତୁ ଚଳିତ ବର୍ଷ ରଥଯାତ୍ରା ପାଇଁ ଆଜି ଆମେ କହିପାରିବା ପ୍ରଥମ ପ୍ରସ୍ତୁତି ପର୍ବ, ସେଥିପାଇଁ ଆଜି ଆମେ କହିପାରିବା ଶ୍ରୀମନ୍ଦିରରେ ଯେଉଁ ରହିଛନ୍ତି ରାଜଗୁରୁ ପୁରୋହିତ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ 3 ଖଣ୍ଡ 12 ଫୁଟିଆ ଧୌରା କାଠ ପଡ଼ିଛି, ସେ ଧୌରା କାଠକୁ ଆଜି ପୂଜାର୍ଚ୍ଚନା କରାଯିବ। ନିଶ୍ଚିତ ଭାବରେ ଆଜିଠାରୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିବ ଏବଂ ରଥଯାତ୍ରା ପାଇଁ ଗୋଟେ ପ୍ରାକ୍ ପ୍ରସ୍ତୁତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପରମ୍ପରା, ଭିନ୍ନ ଏକ ପରିବେଶ ଆଜିଠାରୁ ଦେଖିବାକୁ ମିଳିବ। ତ ନିହାତି ଭାବରେ କହିବା ଆଜି ସେ ପ୍ରବିତ ମୁହୂର୍ତ୍ତ ଆସି ଆଉ କିଛି ସମୟ ପରେ ପହଞ୍ଚିବ। ସନ୍ଧ୍ୟା ସମୟରେ 3 ରଥର ଯେଉଁ ଧୌରା କାଠ 12 ଫୁଟିଆ କାଠକୁ ଅନୁକୂଳ କରାଯିବ ଏବଂ ଆସନ୍ତା ରାମନବମୀ ଦିନ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପବିତ୍ର ଅକ୍ଷୟ ତୃତୀୟା ଦିନ 3 ରଥର ନିର୍ମାଣ ପ୍ରକ୍ରିୟା ଆରମ୍ଭ କରାଯିବ। ବିସ୍ମି, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।